ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଆରେ ଗୋଟେ କଥା ଅଛି, 12 ମାସରେ 13 ପର୍ବ। ଓଡ଼ିଶା ଓ ଓଡ଼ିଆ ମାଟିରେ ବହୁତ ଗୁଡ଼େ ପର୍ବପର୍ବାଣୀ ପାଳନ କରାଯାଏ। ପାଳିତ ହେଉଥିବା ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଏକ ନିଆରା ପର୍ବ। ରଜ ପର୍ବ ବା ମିଥୁନ ସଂକ୍ରାନ୍ତି 3 ଦିନର ଏକ ପର୍ବ, ଯାହାର ଦ୍ୱିତୀୟ ଦିନକୁ ମିଥୁନର ସୌର ମାସ ଆରମ୍ଭ ହେବାକୁ ସୂଚିତ କରିଥାଏ। ଆଉ ଏହି ଦିନକୁ ବର୍ଷା ଋତୁର ଆରମ୍ଭ ହୋଇଥାଏ। ରଜର ପୌରାଣିକ ଆଧାର, ଏହା ବିଶ୍ୱାସ କରାଯାଏ କି ବସୁଧା ମା, ଯିଏକି ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି, ଏହି 3 ଦିନ ସେ ନିଜର ମାସିକ ଧର୍ମ ପାଳନ କରିଥାନ୍ତି। ତୃତୀୟ ରଜକୁ ଭୂମି ଦହନ ଓ ଚତୁର୍ଥ ରଜକୁ ବସୁମତୀ ଗାଧୁଆ ବୋଲି କୁହାଯାଇଥାଏ, ଯେଉଁଥିରେ ଭୂଦେବୀଙ୍କୁ ସ୍ନାନ କରି ପୂଜା କରାଯାଇଥାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି, ଯାହାର ମାନେ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ପୌରାଣିକ ମତ ଅନୁସାରେ ମଧ୍ୟଯୁଗରେ ଏହି ପର୍ବଟି ଗୋଟିଏ କୃଷି ଭିତ୍ତିକ ଛୁଟି ରୂପରେ ବିଖ୍ୟାତ ହୋଇଯାଇଥିଲା, ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା, ଯାହାଙ୍କୁ ଭଗବାନଙ୍କ ପତ୍ନୀ ମଧ୍ୟ ମନାଯାଉଥିଲା। ମାତା ଭୂଦେବୀଙ୍କ ରୂପରେ ଏକ ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱରେ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ। ଏହା ଜୁନ ମାସର ମଧ୍ୟଭାଗରେ, ଅର୍ଥାତ୍ ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପାଳନ ହୁଏ। ରଜ ମୁଖ୍ୟତଃ 5 ଦିନ ପାଳନ କରାଯାଇଥାଏ। ରଜର ପ୍ରଥମ ଦିନକୁ ସଜବାଜ କୁହାଯାଏ। ଏହି ଦିନରେ ଘର ଦ୍ୱାର ସଫାସଫି କରି ସଜାସଜି କରିଥାନ୍ତି ଏବଂ ପୂର୍ବରୁ 3 ଦିନ ପାଇଁ ମସଲା ଆଦି ବଟାବଟି କରାଯାଇଥାଏ। ରଜରେ କୌଣସି ଜିନିଷ କଟାକଟି ଓ ବଟାବଟି କରାଯାଇନଥାଏ। ଏହି ଦିନ ମାନଙ୍କରେ ଝିଅ ବା ମହିଳାମାନେ କାମରୁ ବିରତି ନେଇଥାନ୍ତି। ଏହି ଦିନରେ ସମସ୍ତ ପ୍ରକାର ପିଠାପଣା ପ୍ରସ୍ତୁତ କରାଯାଇଥାଏ। ଏହାର ପରଦିନକୁ ପହିଲି ରଜ କୁହାଯାଏ। ଝିଅମାନେ ସକାଳୁ ଉଠି ଗାଧୋଇ ନୂଆ ଡ୍ରେସ ପିନ୍ଧି ସଜ ଶୃଙ୍ଗାର ହୋଇଥାନ୍ତି। ଏହି ଦିନରେ ନାରୀମାନେ ଖାଲି ପାଦରେ ମାଟି ଉପରେ ଚାଲନ୍ତି ନାହିଁ, ସେଥିପାଇଁ କଦଳୀ ପଟୁଆ ପିନ୍ଧି ଚାଲିଥାନ୍ତି। ଧରିତ୍ରୀ ମାତାଙ୍କୁ ଆଘାତ ନ ଦେବା ପାଇଁ ଏହି ପ୍ରଥା ପ୍ରଚଳିତ ହୁଏ। ରଜ ପାନ ଖାଇ ଦୋଳି ଖେଳିବାକୁ କିଏ ବା ପସନ୍ଦ କରିନଥାଏ? ରଜ ପାନ ଦେଇ ଘରେ ଘରେ ସମସ୍ତେ ପରସ୍ପରକୁ ରଜର ଶୁଭେଚ୍ଛା ଜଣାଇଥାନ୍ତି।